हेलो नमस्कार वेलकम टू डिस्कवर ओडिशा विथ भरत आम प्रत्येक हिंदू परिवार रे आम गोटे जिनस देखिवा जे प्रत्येक घरे गोटे तुलसी चौरा अच्छी आज आम এই তুলসী চৌরা বিষয়ে কিছু জাঁবা তুলসী চৌরার জল দেলাবেলে কেউ মন্ত্র পড়া যায় এবং তুলসী চৌরার কোন মাহাত্ম্য রয়েছে তা বিষয়ে টিকে আলোচনা করা ଶାସ୍ତ୍ର ଅନୁସାରେ ତୁଳସୀଙ୍କ ନିକଟରେ ସବୁ ଦେବୀ ଦେବତା ଅଛନ୍ତି ତେଣୁ ତୁଳସୀଙ୍କୁ ପୂଜା ଓ ଦର୍ଶନ କଲେ ସବୁ ଦେବତାଙ୍କର ପୂଜା ଓ ଆରାଧନାର ଫଳପ୍ରାପ୍ତି ହୋଇଥାଏ ହିନ୍ଦୁ ସଂସ୍କୃତିରେ ତୁଳସୀ ପୂଜା ବହୁ ପ୍ରାଚୀନ କାଳରୁ ପ୍ରଚଳିତ ତୁଳସୀଙ୍କୁ ବିଷ୍ଣୁପ୍ରିୟା କୁହାଯାଏ କେବଳ ଶ୍ରୀ ଗଣେଶଙ୍କୁ ଛାଡ଼ି ବାକି ସମସ୍ତ ଦେବ କାର୍ଯ୍ୟରେ ତୁଳସୀ ଦରକାର ହୋଇଥାଏ କୁହାଯାଏ ଯାହା ଘରେ ତୁଳସୀ ପୂଜା ପାଏ ସେହି ଘରେ ସିଦ୍ଧି ସର୍ବଦା ବିଦ୍ୟମାନ ରହେ ଗାଧୋଇ ସାରି ତୁଳସୀ ମୂଳରେ ପାଣି ଦେଲେ ତୁଳସୀ ଚଉରା ମୂଳରେ ସଞ୍ଜବତୀ ଲଗାଇଲେ ପରିବାରର ସର୍ବବିଧ ମଙ୍ଗଳ ହୁଏ ଗୃହରୁ ଅଶାନ୍ତି ଦୂର ହୁଏ ସର୍ବ ଦେବାଦେବୀଙ୍କ ଆଶୀର୍ବାଦ ମିଳେ ମନରେ ପବିତ୍ରତା ଆସେ ମନରେ ଚେତନା ଶକ୍ତି ବୃଦ୍ଧି ହୁଏ ତୁଳସୀ ସହିତ ଭଗବାନ ବିଷ୍ଣୁଙ୍କର ନିବିଡ଼ ସମ୍ପର୍କ ରହିଛି ତୁଳସୀର ମାଳା ପିନ୍ଧିବାକୁ ଭଗବାନ କୃଷ୍ଣ ରାମ ବିଷ୍ଣୁ ଓ ଶ୍ରୀ ଜଗନ୍ନାଥ ଖୁବ୍ ଭଲ ପାଆନ୍ତି ତୁଳସୀ ଅର୍ଣ୍ଣରେ ନ ପଡ଼ିଲେ ଭଗବାନ ତାକୁ ଗ୍ରହଣ କରନ୍ତି ନାହିଁ ତୁଳସୀ ବୃକ୍ଷକୁ ପୂଜା କଲେ ଭଗବାନ ସନ୍ତୁଷ୍ଟ ହୁଅନ୍ତି ତୁଳସୀ ପ୍ରଣାମ ମନ୍ତ୍ର ବୃନ୍ଦାଏ ତୁଳସୀ ଦେବେ ପ୍ରିୟାଏ କେଶବଶ୍ୟ ଚ ବିଷ୍ଣୁ ଭକ୍ତି ପ୍ରଦେ ଦେବୀ ସତ୍ୟବତେ ନମ ନମ ତୁଳସୀ ବୃକ୍ଷରେ ଜଳ ଦେବା ମନ୍ତ୍ର ଓଂ ଗୋବିନ୍ଦ ବଲଭାଂ ଦେବୀଂ ଭକ୍ତ ଚୈତନ୍ୟ କାରିଣୀଂ ସ୍ୱାପୟାମୀ ଜଗଧାତ୍ରୀ ବିଷ୍ଣୁ ଭକ୍ତି ପ୍ରଦାୟନିଂ ତୁଳସୀ ପତ୍ରଛେଦନ ମନ୍ତ୍ର ତୁଳସ୍ୟ ମୃତନାମାସି ସଦାଶୁତ୍ୱଂ କେଶବ ପ୍ରିୟେ କେଶବାର୍ଥେ ଚିନମି ତ୍ୱାଂ ମମ ଦଶ ନ ବିଦ୍ୟତେ ଆପଣଙ୍କୁ ଯଦି
ভিডিওটি পছন্দ লাগিলা তেবে নিশ্চয় লাইক করিবে এবং যদি সাবস্ক্রাইব করি নাহাতি তেবে নিশ্চয় সাবস্ক্রাইব করিবে থ্যাঙ্কস টু ওয়াচ মাই ভিডিও